आसंतु डिस्कस करिबा द सॉलिड रिपेयर पोएम टी Will no one tell me what she sings? Perhaps the plaintive numbers flow for old unhappy far off things and battles long ago. କେହି କହିବେନି ଯେ ସେ ଝିଅଟି କ'ଣ ଗାଏ। Perhaps ବୋଧହୁଏ plaintive numbers flow. Plaintive numbers ଅର୍ଥ some shady and mournful songs. କିଛି ଦୁଃଖ ଓ ଶୋକ ଭରା ଗୀତ। କିଛି ଦୁଃଖ ଓ ଶୋକ ଭରା ଗୀତ ସେ ଝିଅଟିର ମୁହଁରୁ ପ୍ରକାଶ ପାଉଛି। ଦ୍ୟାଟ୍ ଇଜ୍ ପ୍ରବାହିତ ହେଉଛି ବା ଫ୍ଲୋ ହେଉଛି। ଫର୍ ଓଲ୍ଡ ଅନହ୍ୟାପି ଫାର୍ ଅଫ୍ ଥିଙ୍ଗସ୍ ଆଣ୍ଡ ବେଟେଲ୍ସ ଲଙ୍ଗ୍ ଏଗୋ। ସତେ ଯେପରି ସେ ଝିଅଟିର ଦୁଃଖ ଶୋକ ଭରା ଗୀତରୁ ଜଣାପଡ଼ୁଛି କବିଙ୍କୁ ଯେ ବୋଧେ ଏଇ ଗୀତ କିଛି ପୁରାତନ। ଅନହ୍ୟାପି କିଛି ଅସୁଖୀ ବା ଦୁଃଖ। ଫାର୍ ଅଫ୍ ଥିଙ୍ଗ୍ କିଛି ସୁଦୂର ଅତୀତର। ଆଣ୍ଡ ବେଟେଲ୍ସ ଲଙ୍ଗ୍ ଏଗୋ ଏବଂ ବହୁ ବର୍ଷ ପୂର୍ବେ ଘଟିଥିବା ବୋଧେ କିଛି ଯୁଦ୍ଧ ସମ୍ବନ୍ଧିତ ବୋଲି କବି ଅନୁମାନ ଲଗେଇଛନ୍ତି। ବେଟେଲ୍ସ ଅର୍ଥ ଯୁଦ୍ଧ। ଫାର୍ ଅଫ୍ ଥିଙ୍ଗସ୍ ଅର୍ଥ ସୁଦୂର ଅତୀତ। ଅନହ୍ୟାପି ଅର୍ଥ ଅସୁଖୀ ବା ଦୁଃଖ। ଏହିସବୁ ସହ ଜଡ଼ିତ ବୋଲି କବି ଝିଅଟିର ଗୀତରୁ ଅନୁଭବ କରିଛନ୍ତି। ଅର୍ ଇଜ୍ ଇଟ୍ ସମ୍ ମୋର୍ ହମ୍ବଲ୍ ଲେ। ଏବଂ ସେ ଆହୁରି କହିଛନ୍ତି ଯେ ବୋଧେ ଏସବୁ ସତେ ଯେପରି ଲାଗୁଛି ସାଧାରଣ ଗୀତ ପରି। ହମ୍ବଲ୍ ଲେର ଅର୍ଥ ସମ୍ ଅର୍ଡ଼ିନାରୀ ସଙ୍ଗସ୍ ବା ସାଧାରଣ ଗୀତ ଭଳି କବିଙ୍କୁ ମନେ ହେଉଛି ଝିଅଟିର ଗୀତ ସବୁ। ଫେମିଲିଆର ମ୍ୟାଟର ଅଫ୍ ଟୁଡେ ଏବଂ ଝିଅଟିର ଏହି ଶୋକ ଦୁଃଖ ଭରା ଗୀତରୁ କବି ଏହା ଅନୁମାନ ଲଗେଇଛନ୍ତି ସତେ ଯେପରି ଏହା ଲାଗୁଛି ଆଜିକାଲିର କିଛି ପରିଚିତ ଘଟଣା। ଦ୍ୟାଟ୍ ଇଜ୍ ଆକ୍ୱାଣ୍ଟେଡ୍ ମ୍ୟାଟର୍ସ ଅଫ୍ ନାଓ ଡେଜ୍। ଟୁଡେ ଅର୍ଥ ଦିଜ୍ ଡେଜ୍ ବା ନାଓ ଡେଜ୍। ଆଜିକାଲିର ସତେ ଯେପରି କିଛି ପରିଚିତ ଘଟଣା ସମ୍ବନ୍ଧିତ ବୋଧେ ଝିଅଟିର ଗୀତ ହେଇପାରେ। ସମ୍ ନେଚୁରାଲ୍ସର ଲସ୍ ଅର୍ ପେନ୍ ଏବଂ ଏଇ ଝିଅଟି ସତରେ ଦୁଃଖ ଅଛି। ଝିଅଟିର ବାସ୍ତବରେ କିଛି ଦୁଃଖ ଅଛି। ବୋଧେ କିଛି ଝିଅଟି ଲସ୍ ବା ହରେଇ ଦେଇଛି ଏବଂ ସତରେ ଝିଅଟି ଯନ୍ତ୍ରଣାରେ କଷ୍ଟ ପାଉଛି। ଦ୍ୟାଟ୍ ହେଜ୍ ବିନ୍ ଏବଂ କବି ଅନୁମାନ ଲଗେଇଛନ୍ତି ତାହା ହିଁ ହେଇଛି। ଏବଂ ଝିଅଟିର ଶୋକ ଦୁଃଖ ଭରା ଗୀତରୁ କବି ଏହା ଅନୁମାନ ଲଗେଇଛନ୍ତି ବୋଧେ ଏହିସବୁ ଘଟଣା ଗୁଡ଼ିକ ପୁଣି ଝିଅଟିର ଜୀବନରେ ଘଟିପାରେ। କବିଙ୍କୁ ଏହା ମନେ ହେଉଛି।